ଖାଲି ରାଷ୍ଟ୍ରୀୟ ଝଣ୍ଡା ଚାତି କୋଛ ୟୋ ବୁଡାଲେ ସରକାରୀ ବିଦ୍ୟାଳୟ ଏକ ଜଗା ମିଚେ ରଖା କୋଛ ୟୋ କେଟାଲେ ଭରୁଆ ପଣ୍ଡୁ ପେଚି କୋଛ ୟୋ ବୁଡାଲେ କେଟା କେଟି ହେଲୁ ଜନ୍ମା ପାରର ବାଟୋ ମା ମାନନ ପଠା କୋଛ ୟୋ କେଟାଲେ ମାଞ୍ଚେ ରୁଲାଇ ହାତ ଭାଚିନି ଗରି କୁଟେ କୋଛ ଇତୁରେ ଜନ କଳ ସଞ୍ଜସ ଲାଗେ ନ୍ୟାୟିକ ସମିତିଲେ ନିର୍ଣ୍ଣୟ ଗର୍ଦିନ ପରେ ଏସ୍ତା ଗମ୍ଭୀର ପ୍ରକୃତିକା ମୁଦ୍ଦାହରୁ ହାମି ନ୍ୟାୟିକ ସମିତିଲେ ମିଲାଉନ ମିଲ୍ଲାଇ ଅଲି ଅଲି ହିରୁଲା ଜସରୀ ପନି ମିଲାଉନ ପରୋ ତପାଇ ଏସ୍ତା କୁରା ନଗରନୁସ ଆପୈ ଜେଲ ଜାନୁ ଲାଗି ଫେରି ଏସ୍ତା ଫୌଜଦାରୀ ମୁଦ୍ଦା ନ୍ୟାୟିକ ସମିତିଲେ ହେର୍ନ ମିଲ୍ଲାଇନ ଇ ମୁଦ୍ଦାହରୁ ତ ପ୍ରହରୀମା ଉଜୁର ଗର୍ନ ଜାନୁ ପର୍ଛ ର ସରକାର ବାଦୀ ବୈ ଚଲ୍ଛ ତପାଇହରୁ ପନି ଥାପାଇ ରାଖନୁସ ଏସ୍ତା ଗମ୍ଭୀର ପ୍ରକୃତିକା ଅପରାଧହରୁ ଜସ୍ତେ ଚୋରୀ ହତ୍ୟା ଅଙ୍ଗଭଙ୍ଗ ହୁନି ଗରି କୁଟପିଟ ବଳାତ୍କାର ବହୁବିବାହ ଜାତୀୟ ଭେଦଭାବ ମାନବ ବେଶବିଖନ ବୋକ୍ସିକୁ ଆରୋପ ଲଗାଇଏକୁ ଲାଗୁ ଔଷଧ ଅବୈଧ ହାତ ହତିଆ ବେଶବିଖନ ଠଗୀ ଘୁଷ ସରକାରୀ କାର୍ଯ୍ୟକୁ କୀର୍ତ୍ତି ଅପହରଣ ଜସ୍ତା ମୁଦ୍ଦାହରୁ ନ୍ୟାୟିକ ସମିତିମା ଆଇଲ ପ୍ରହରୀମା ଜାହେରୀ ଗର୍ନ ଜାନୁପର୍ଛ संस्थागत सुधार मार्फत न्यायमा पहुँच अभिवृद्धि परियोजना